କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ତହସିଲଦାରଙ୍କର ୱାଇଫର୍ମ ଜାଲିଆତି ବିଲ୍ ବ୍ୟବହାର କରି ଓଡ଼ିଶାର ରାୟଗଡ଼ା ଜିଲ୍ଲାରୁ ଆନ୍ଧ୍ରପ୍ରଦେଶରୁ ବାଲି ଚାଲାଣ ହେଉଥିବା ବେଳେ ଗତ 8 ତାରିଖରେ ବାଲି ବୋଝେଇ ଟ୍ରକ୍ ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତରେ ଧରାପଡ଼ିବା ପରେ ବାଲିଘାଟରେ ବିଲ୍ ଯାଞ୍ଚ କରିଥିଲେ। ଜାଲିଆତି ୱାଇଫର୍ମରେ ଗୋଲାମୁଣ୍ଡା ତହସିଲଦାର ଦସ୍ତଖତ ଓ ସିଲ୍ ପଡ଼ିଥିଲା। ଏହି ଘଟଣା ଉପରେ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଗୋଲାମୁଣ୍ଡା ତହସିଲଦାର ଥାନାରେ ଏତଲା ଦେଇଛନ୍ତି। ଏ ବିଷୟରେ ଗୋଲାମୁଣ୍ଡା ତହସିଲଦାରଙ୍କୁ ପଚାରିବାରୁ ଥାନାରେ ଏତଲା ଦିଆଯାଇଛି, ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କହିଥିଲେ। ଦେଖନ୍ତୁ, ଆପଣମାନଙ୍କର ମିଡ଼ିଆ ଥ୍ରୁରୁ ଆଉ ଆମର ନ୍ୟୁଜ୍ ପେପର୍ ପ୍ରକାଶନରୁ ଆମେ ଜାଣିବାକୁ ପାଇଲୁ ଯେ ରାୟଗଡ଼ାରୁ ଆନ୍ଧ୍ରକୁ ବାଲି ଚାଲାଣ ହେଉଛି, ଯେଉଁଥିରେ କି ଆମ ତହସିଲ ଅଫିସରୁ ଟ୍ରାଞ୍ଜିଟ୍ ପାସ୍ ଇସ୍ୟୁ ହେଇଛି ବୋଲିକିରି ସେଇଟା ଆମେ ପେପରରେ ଜାଣିପାରିଲୁ। ସେଇଟା ଆମେ ଭେରିଫିକେସନ୍ କଲା ପରେ ଜାଣିଲୁ ଯେ ସେଇଟା ଆମ ଅଫିସରୁ ଇସ୍ୟୁ ହେଇନାହିଁ କି ମୋର ବି ସିଗ୍ନେଚର୍ ନାହିଁ, ତହସିଲଦାରଙ୍କର ସିଗ୍ନେଚର୍ ନାହିଁ। ତେଣୁକରି ଯେହେତୁ ଏଇଟା ଗୋଟେ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଭୟାବହ ତ୍ରୁଟି ପରିଲକ୍ଷିତ ହେଇଛି, ତେଣୁକରି ତାର ଅନୁସନ୍ଧାନ ପାଇଁ ଆମେ ଗୋଲାମୁଣ୍ଡା ଥାନାରେ ଏଫଆଇଆର୍ ଦର୍ଜ କରିଛୁ, ଯେଉଁଟାକି ପୋଲିସ ତାର ଅନୁସନ୍ଧାନ କରୁଛି। ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।